ଆଜି ହେଉଛି ଦଶମୀ ପୂଜା ସାଙ୍ଗକୁ ରାବଣପୋଡ଼ା। 200ରୁ ଉର୍ଦ୍ଧ ପୂଜା ମଣ୍ଡପ ମୟୂରଭଞ୍ଜରେ ହୋଇଥିବା ବେଳେ କେବଳ 20ରୁ ଉର୍ଦ୍ଧ ପୂଜା ବାରିପଦାରେ ଦେଖିବାକୁ ମିଳିଥିଲା। ସେଥିମଧ୍ୟରୁ ମଧୁବନର ଦୁର୍ଗାମେଢ଼ ସବୁଠାରୁ ବଡ଼ ହୋଇଥିବା ବେଳେ ଲାଲ ବଜାରର ଦୁର୍ଗାମେଢ଼ ଚାନ୍ଦିରେ ସଜା ହୋଇଛି। ଏହି 4 ଦିନ ଧରି ଭିଡ଼ ଭିତରେ ରହିଥାଏ ବାରିପଦା ସହର। ଆଜି ରାତିରେ ହେବ ରାବଣ ପୋଡ଼ି ଉତ୍ସବ। ଏନେଇ ମଧୁବନ ଦୁର୍ଗା ମଣ୍ଡପ ପାଖ ଖେଳ ପଡ଼ିଆରେ ସଜାସଜି ଚାଲିଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଆଜି ରାବଣ ପୋଡ଼ି ଉତ୍ସବ ସମାହିତ ହେବ, ଏନେଇ ପୋଲିସ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ହୋଇଛି। ସବୁ ବର୍ଷ ପରି ଏ ବର୍ଷ ଲକ୍ଷାଧିକ ଲୋକଙ୍କ ଭିଡ଼ ରହିବ ବୋଲି ଅନୁମାନ କରାଯାଇଛି। ତେବେ ଆହୁରି 10 ଦିନ ଭିଡ଼ ରହିବ ବୋଲି ତୁଳସୀ ଚଉରା ମଣ୍ଡପ, ନାନା ପ୍ରକାରର ଦୋକାନ ବଜାର ସାଙ୍ଗକୁ ଖେଳ ଦୋଳି ମେଲୋଡ଼ି ସାଙ୍ଗକୁ ଲାଗିଛି ଯାତ୍ରା। ବାରିପଦାରୁ ସନ୍ତୋଷଙ୍କ ରିପୋର୍ଟ, ମେଟ୍ରୋ ଟିଭି।